ସାର ପାଇଁ ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ଚାଷୀ, 5,000-7,000 ଚାଷୀଙ୍କ ଭିଡ଼। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବଜାରରେ ଥିବା ବହୁମୁଖୀ ସମବାୟ ସମିତିର ଦୃଶ୍ୟ। ସାର ପାଇଁ ହଜାର ହଜାର ଚାଷୀଙ୍କ ଭିଡ଼ ଜମିଛି ଏଠି। ଏତେ ସଂଖ୍ୟାରେ ଚାଷୀ ଏକତ୍ରିତ ହେବା ଫଳରେ ଆସିକା ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ଜମିଥିଲା, ଯାହାଫଳରେ ଚାଷୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ସେଠାରେ ଏକ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରିଥିଲା। ଖାଲି ଏତିକି ନୁହେଁ, ଜିଲ୍ଲାରେ ସାରର କଳା ବଜାରୀ ଅଭିଯୋଗ ଆଣିଛନ୍ତି ଚାଷୀ। ବଜାରରେ ୟୁରିଆ ବସ୍ତାର ମୂଲ୍ୟ 480 ଟଙ୍କାରୁ 550 ଟଙ୍କାରେ ବିକ୍ରି ହେଉଛି। ୟୁରିଆ ପିଡ଼ିଆ ବସ୍ତା ପ୍ରତି 480-550 ଟଙ୍କା ବିକ୍ରି ହେଉଛି, ତା ରାଜନୀତି ରଦ୍ଦ କାହିଁ କରୁନାହାନ୍ତି? ସରକାର କଣ ଜାଣୁନାହାନ୍ତି? ନା ସରକାର କାହିଁ ଯାଉନି? ନା ତହସିଲଦାର କି ନାହାନ୍ତି? ନା ବିଡ଼ିଓ କି ନାହାନ୍ତି? ଅସୁବିଧା ବାହାରି ମାର୍କେଟରେ 500 ଏଭରେଜ ଅଧିକ ମାର୍କେଟରେ ପଡୁଛି। ଆମେ ଯଦି ଚାଷୀ ଗୋଟେ ୟୁରିଆ ବସ୍ତାରେ ଯଦି 500 ଟଙ୍କା ଦେଇକିରି କିଣିବୁ ହେଲେ କେତେ ଆମେ ଖର୍ଚ୍ଚ କରୁ? ଯେଉଁ ନଗଦୀ ହେଉଛି ଆୟକୁ ବ୍ୟୟକୁ ସମାନ। ସାର ଯଦି ଆମ ସରକାର ଟିକେ ସହଯୋଗ କରିବେ ତାହେଲେ ଆମେ ସବୁ ଚାଷୀ ଉପକୃତ ହେବୁ। ଲୋକଙ୍କ ନିକଟରେ ସାର ଉପଲବ୍ଧ କରାଇବା ଲାଗି 100 କୋଟି ଟଙ୍କାର ସ୍ୱତନ୍ତ୍ର କର୍ପୋରେଟ ପାଣ୍ଠିର ଘୋଷଣା କରିଥିଲେ ସରକାର, କିନ୍ତୁ ତାହାର ଲାଭ ଏବେ ସୁଦ୍ଧା ଚାଷୀଙ୍କ ନିକଟରେ ପହଞ୍ଚିବା ଭଳି ଲାଗୁନାହିଁ। ଯଦିଓ ସରକାର ମାର୍ଫେଡ଼କୁ ଏବେ ଯାଏ ମାତ୍ର 75 କୋଟି ଟଙ୍କା ମିଳିଥିବା ବେଳେ ଓଏଆଇସିକୁ 10 କୋଟି ଟଙ୍କାର ପାଣ୍ଠି ମିଳିଛି। ସରକାର କହୁଛନ୍ତି ଗଞ୍ଜାମ ଜିଲ୍ଲାରେ 24,000 ମେଟ୍ରିକ ଟନ୍ ସାର ମହଜୁଦ ରହିଛି। ତେବେ ପ୍ରଶ୍ନ ଉଠୁଛି, ଯଦି ଏତେ ଟଙ୍କା ଦିଆଯାଉଛି ତାହେଲେ ସାର ପାଇଁ ଚାଷୀଙ୍କ ଏ ଅବସ୍ଥା କାହିଁକି? ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।